ଏଇଟା ଆମର ସମୃଦ୍ଧ ଓଡ଼ିଶାର ଭୁବନେଶ୍ୱରରେ ପ୍ରଥମ ମହିଳା ସମାବେଶ ଏବଂ ଏହି ସମାବେଶର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଆପଣ ଯଦି ଦେଖିବେ ଯେଉଁ ସରକାର ଡେଣିମ ବଜାଇଛି ଯେ ମାଆକୁ ସମ୍ମାନ, ମାଆକୁ ଅସମ୍ଭବ ପ୍ରକାର ଅସମ୍ମାନ କରାହେଉଛି। ଆପଣମାନେ ଦେଖିଛନ୍ତି ଗଲା 10-15 ବର୍ଷ ଭିତରେ ଆମର କେତେ ଭଉଣୀ, ସେ ବେବିନା ହୁଅନ୍ତୁ, ଇତିଶ୍ରୀ ହୁଅନ୍ତୁ, ପରି ହୁଅନ୍ତୁ, କ'ଣ ଶିକାର ହୋଇଛନ୍ତି, ବଳାତ୍କାର, ହତ୍ୟା ସବୁଥିର। ସରକାର କ'ଣ କରୁଛି? ଯଦି ଆମ ନେତାମାନଙ୍କର କି ମୁଖ୍ୟମନ୍ତ୍ରୀଙ୍କର କେହି ରିଲେଟିଭ୍ ଜଣେ ଏଭଳି ହୋଇଥାନ୍ତା, ଚୁପ୍ ହେଇକି ବସିଥାନ୍ତେ କି? ଗୋଟେ ଗରିବ ଲୋକର, ଗୋଟେ ସାଧାରଣ ଲୋକର ପିଲାଟାକୁ ଯେତେବେଳେ ଏଇଭଳିଆ ନିର୍ଯାତନା ଦେଉଛି, ଆ ପଛରେ ପଲିଟିକାଲ୍ ହାତ ରହିଛି। ତାପରେ ଦେଖନ୍ତୁ ଯୁବତୀ ଚାଲାଣ, ଭାରତବର୍ଷରେ ଓଡ଼ିଶା ହେଉଛି 2 ନମ୍ବର। କାହିଁକି? ଏଠି ଲୋକଙ୍କର ଖାଇବାକୁ ନାହିଁ, ଝିଅକୁ ବାହାଘର ଦେବାର ଶକ୍ତି ନାହିଁ, ସେଥିପାଇଁ 30-50 ହଜାର ଟଙ୍କା ଦେଇକରି ଇଭେନ୍ ବାଲେଶ୍ୱରରୁ କେନ୍ଦ୍ରାପଡ଼ାରୁ ଝିଅମାନଙ୍କୁ ବିକି ଦେଉଛନ୍ତି। ସମୃଦ୍ଧ ଓଡ଼ିଶା ଦଳ ଯଦିଓ ବହୁତ ଦିନରୁ ଗଠିତ ହୋଇଥିଲା, କିନ୍ତୁ ତା'ର ମହିଳା ବିଭାଗ ଖୋଲା ହୋଇନଥିଲା। ତେଣୁ ଆଜି ଭୁବନେଶ୍ୱର ପାଇଁ ଏଇ ମହିଳା ମୋର୍ଚ୍ଚା ଗଠିତ ହୋଇଛି, ତେଣୁ ଭୁବନେଶ୍ୱରରୁ ଆମ କାର୍ଯ୍ୟାରମ୍ଭ ହେବ, ଆଜି ତା'ର ଅୟମାରମ୍ଭ ହେଲା। ଆଗାମୀ ସମୟରେ ଆପଣଙ୍କର ଦଳର ସମୃଦ୍ଧ ଓଡ଼ିଶାର କାର୍ଯ୍ୟପନ୍ଥା କ'ଣ ରହିବ? କାର୍ଯ୍ୟପନ୍ଥା ଆମେ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରୁଛୁ, ସେଠାରୁ ତାକୁ ନେଇକି ଆସିବୁ ଭବିଷ୍ୟତରେ। କିନ୍ତୁ ଆଜି ମହିଳା ମୋର୍ଚ୍ଚା ଖୋଲିକି ଆମେ ମହିଳାମାନଙ୍କର ସମସ୍ୟା ଉପରେ ଆମେ ଆଲୋକପାତ କରୁଛୁ। ମହିଳାମାନଙ୍କ ପାଇଁ ଆମେ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବୁ, ଯେମିତି ସବୁ ମହିଳା କିଛି କିଛି ପଇସା ତାଙ୍କ ହାତରେ ରହିବ, ସେମାନେ ସ୍ୱଚ୍ଛନ୍ଦରେ ଚଳିପାରିବେ। ଆଉ ସାମାଜିକ ନିରାପତ୍ତା, ଆଜି କୌଣସି ମହିଳା ସୁରକ୍ଷିତ ନାହିଁ, ତେଣୁ ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ଆଇନ ଅଧିକାର ବିଷୟରେ ସଚେତନ କରିବା, ଏସବୁ ଗୁଡ଼ାକ ଉପରେ ଗୁରୁତ୍ୱ ଦେଲେ ବଳେ ସେମାନଙ୍କ ଆତ୍ମବଳ ବିକଶିତ ହୋଇଯିବ। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ଭୋଟ୍ ରାଜନୀତି, ତା ପଇସା ବଳ ଯେଉଁ ବିଶେଷ କରି ଚାଲିଛି, ଆପଣ ଭାବିପାରୁଛନ୍ତି କି ଲୋକଙ୍କୁ ଆପଣ ବୁଝାଇ ପାରିବେ? ନାହିଁ, ଦେଖନ୍ତୁ, ଆଶା ଆମେ ଯଥେଷ୍ଟ ଏବଂ ଗଭୀର ଆସ୍ଥା ରଖିଛୁ ଲୋକଙ୍କ ଉପରେ, ତେଣୁ ଲୋକମାନେ ନ ବୁଝିବେ କାହିଁ, ସବୁ ବୁଝିଛନ୍ତି, କିନ୍ତୁ ପରିସ୍ଥିତି ଏମିତି ଗୋଳମାଳିଆ କରିଦିଆଯାଇଛି ଯାହାଫଳରେ କି ସେଇ କାଦୁଅ ଭିତରେ ସମସ୍ତେ ସଚେତନ କରିବୁ। ହଁ, ପ୍ରସ୍ତୁତ ଅଛୁ, ସଚେତନ ଆମେ, ମୁଁ ଆଉ ମୋର ଟିମ୍ ଆମେ ଭୁବନେଶ୍ୱର ପାଇଁ ପ୍ରସ୍ତୁତ। ତେଣୁ ଅନ୍ୟ ପୁଣି ଯେତେବେଳେ ରାଜ୍ୟ ସଭାପତି ନିର୍ବାଚିତ ହେବ, ଆମର ବର୍ତ୍ତମାନ ଭୁବନେଶ୍ୱର ଶାଖା ପାଇଁ ହୋଇଛି, ତେଣୁ ଆସ୍ତେ ଆସ୍ତେ କାମ କଲେ ବଳେ ଲୋକମାନେ ଆକର୍ଷିତ ହୋଇକି ଆସିବେ। ଆହୁରି ବହୁତ ପ୍ରତିଭାବାନ ମହିଳାମାନେ ଅଛନ୍ତି ଯେଉଁମାନେ କି ଏଇ ରାଜନୀତିକୁ କଳୁଷିତ ଭାବିକି ଆସୁନାହାନ୍ତି, ତେଣୁ ଯଦି କିଛି ଭଲ ଲୋକ ଆସିଲେ ତାହେଲେ ଅନ୍ୟମାନେ ନିଶ୍ଚୟ ଆସିବେ ଏବଂ ପୁଣି ସୁନାର ଓଡ଼ିଶା ଗଢ଼ି ଉଠିବ।